ଆମକୁ ସମସ୍ତ ପ୍ରକାର ସରକାରୀ ସହାୟତା ସୁବିଧା ପ୍ରଦାନ କର, ନଚେତ୍ ଆମେ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବୁ। ଏକଥା ଆମେ କହୁନାହୁଁ, ମୋ ପଛରେ ଥିବା ଲୋକମାନେ ଏ କଥା କହୁଛନ୍ତି। କହିବା ତାପରେ ଏହା ଯେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛନ୍ତି, ମାଳମାଳ ଆଶାୟୀ ନେତା କୁଜି ନେତା ସମସ୍ତେ ଆସିବେ ଆଉ ମାଳମାଳ ପୁଞ୍ଜା ପୁଞ୍ଜା ପ୍ରତିଶ୍ରୁତି ଦେବେ, କିନ୍ତୁ ନିର୍ବାଚନ ସରିଲା ପରେ ସେ ପ୍ରତିଶ୍ରୁତି ପ୍ରତାରଣା ପାଲଟିବ। ଏ କଥା କହୁଛନ୍ତି ରାମଗଡ଼ ପଞ୍ଚାୟତର ଏନ୍ ବରପଲ୍ଲି ଏବଂ ଝାଟିପଦରର ଗ୍ରାମବାସୀ। କହିବା ତାପର୍ଯ୍ୟ ଯେ ରାସନ କାର୍ଡ଼ ହେଉ କିମ୍ବା ଭତ୍ତା ହେଉ, ସମସ୍ତ ପ୍ରକାର ସୁବିଧା ଦେବେ ବୋଲି ଯେତେବେଳେ ସରପଞ୍ଚମାନେ ଆସନ୍ତି ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରତାରଣା ପଲେ, ଏଯାଏଁ ଏମାନେ ସବୁ ସୁବିଧାରୁ ବଞ୍ଚିତ ଅଛନ୍ତି। ତେଣୁ ଏମାନେ ନିଷ୍ପତ୍ତି ନେଇଛନ୍ତି ଯେ ଏମାନେ ଭୋଟ ବର୍ଜନ କରିବେ। ତେଣୁ ଆଜି ଜିଲ୍ଲାପାଳଙ୍କ ନିକଟକୁ ଆସିଛନ୍ତି, ଅଭିଯୋଗ କରିବେ ଯେ ସରପଞ୍ଚ ସେମାନଙ୍କ କଥା ଶୁଣୁନାହାନ୍ତି, ରାସନ କାର୍ଡ଼ ହେଉ କିମ୍ବା ଭତ୍ତା ହେଉ ବିଭିନ୍ନ ପ୍ରକାର ସୁବିଧା। କ'ଣ କହିବେ ଆଜ୍ଞା, ଏ ଯେଉଁ ପ୍ରତିଶ୍ରୁତି ନେଇଛନ୍ତି ଆପଣ ଗୋଟେ ଯେ ସରକାର ପଞ୍ଚାୟତ ନିର୍ବାଚନରେ ଆପଣ ଭୋଟ ବର୍ଜନ କରିବେ, ଏ ଭୋଟ କାହିଁ ବର୍ଜନ କରିବେ? ଆଜ୍ଞା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଇଏ ଅଛି, ମାନେ ପ୍ରତିଶ୍ରୁତି ମିଳୁଛି। ଦେଖନ୍ତୁ, ଯେତେବେଳେ ଭୋଟ ଆସିବ ସେତେବେଳେ କହିଦେବେ ଏଇଆ କରିଦେବୁ ସେଇଆ କରିଦେବୁ, ଆମେ କିଛି ଇଏ କର, କିନ୍ତୁ ତାପରେ ମୋତେ କେହି ବି ଆଜ୍ଞା କଥା ହିଁ ଶୁଣନ୍ତିନି। ଯାହାଫଳରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଯେଉଁ ରାସନ କାର୍ଡ଼ ମିଳିଛି ସେଇଟା, ପୁଣି ସେଇଟା ଆମକୁ ପ୍ରତିଶ୍ରୁତି ହିଁ ମିଳିଛି ସିନା, କିନ୍ତୁ ତାର କାର୍ଯ୍ୟ ଆଜି ପର୍ଯ୍ୟନ୍ତ, ଆଜିକି 5 ବର୍ଷ ହୋଇଗଲା ସିନା କିଛି ବି କାର୍ଯ୍ୟକାରୀ ହୋଇପାରିଲାନି। ଦେଖିବା କ'ଣ ଏଇନେ ଅସୁବିଧା ରହୁଛି, ଯେହେତୁ ସରପଞ୍ଚ ତ ଆସନ୍ତି ପ୍ରତ୍ୟେକ ଦିନ, ଆମ ନିକଟରେ ସରପଞ୍ଚ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ କ'ଣ କ'ଣ ଏଇନେ ଅସୁବିଧା ଆପଣଙ୍କୁ ପ୍ରଦାନ କରିନଥିଲେ ସେଥିପାଇଁ ଆପଣ ଭୋଟ ପ୍ରଦାନ କରିବେ? ଆଜ୍ଞା, ପ୍ରତିଶ୍ରୁତିରେ ହିଁ କାମ ସିନା ରହିଯାଇଛି, ପ୍ରତିଶ୍ରୁତିରୁ ବାହାରେ ହିଁ କେବେ ବି ଯାଉନି। ସମସ୍ତେ ବିଡ଼ିଓ ତାର ସରପଞ୍ଚ ସମସ୍ତେ ଅଭିଯୋଗ କଲା ପରେ ମଧ୍ୟ ଖାଲି ପ୍ରତିଶ୍ରୁତି ହିଁ ମିଳୁଛି ନା, ହଁ ହେଇଯିବ, କିଛି ବି ଅସୁବିଧା ନାହିଁ, ଅନଲାଇନ୍ ଖୋଲିନି, ଏସବୁ ପ୍ରତିଶ୍ରୁତି ହିଁ ମିଳିଥାଏ, ଆଉ କିଛି ବି ନାହିଁ। ଦେଖନ୍ତୁ, ଆପଣ ପ୍ରଶାସନକୁ ଅନୁରୋଧ କରୁଛି ଯେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଭିତରେ ଆମେ ଅଛୁ କି ନାହୁଁ, ତ ସେଇଟା ମଧ୍ୟ ଟିକେ ଆସି ଟିକେ ଇନକ୍ୱାରୀ କରନ୍ତୁ। ଯେଉଁମାନେ ଆସୁଛନ୍ତି ଭାଇ, ସେମାନେ ତ ଇନକ୍ୱାରୀ ପାଇଁ ଆସୁଛନ୍ତି, ସେମାନେ ସାଇଲେଣ୍ଟ ହିଁ ରହିଯାଉଛନ୍ତି, ଇନକ୍ୱାରୀ ମଧ୍ୟ କରୁନାହାନ୍ତି, ଏଭଳି ସବୁ ଚାଲିଛି। ତାହେଲେ ଆଜ୍ଞା, ଯୋଗ୍ୟ ହିତାଧିକାରୀଙ୍କୁ ମିଳିବନି, କିନ୍ତୁ ବଡ଼ ବଡ଼ୁଆ ଲୋକମାନଙ୍କୁ ମିଳିବ, ଘର ହଉ ଭତ୍ତା ହଉ ସବୁ ମିଳିବ। ଏ ଯେଉଁ ନିଷ୍ପତ୍ତି ନେଲେ ଭୋଟ ବର୍ଜନ, ଆପଣ ପ୍ରକୃତରେ ଭୋଟ ବର୍ଜନ କରିବେ? ଭୋଟ ମୁକଳିତ ହବ ଆଜ୍ଞା, ଭୋଟ ଟୋଟାଲ ଦିଆଯିବନି। ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, କେବଳ ପ୍ରତିଶ୍ରୁତି ରହିଯାଉଛି, କିନ୍ତୁ ରାସନ କାର୍ଡ଼ କୌଣସି ଲୋକକୁ ମିଳୁନି କି ଭତ୍ତା ମିଳୁନି। ଏବେ 1000 ଟଙ୍କା ନାହିଁ, ବାଣ୍ଟା ହେଲା, ତୁମର ରାସନ କାର୍ଡ଼ ନାହିଁ, ତୁମକୁ ଦିଆଯିବନି। ଆମେ ତ ମୂଳ ରାସନ କାର୍ଡ଼ର ପ୍ରତିଶ୍ରୁତି ଦେଇଛନ୍ତି, ଆମେ ସରପଞ୍ଚଙ୍କ ପାଖକୁ ଯାଇଛୁ, ଇତ୍ୟାଦି ମାନେ ବିଡ଼ିଓଙ୍କ ପାଖକୁ ଯାଇଛୁ, ଏମ୍ଆଇ ପାଖକୁ ଯାଇଛୁ, ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ରାସନ କାର୍ଡ଼ କୌଣସି ଲୋକ ପ୍ରଦାନ କରିନାହାନ୍ତି। ହେଲେ ସେଥିପାଇଁ ଆମେ ଭୋଟ, ଏବେ ନିର୍ବାଚନ ଆସୁଛି, ଆମେ ଭୋଟ ଦେବୁନୁ। ଟୋଟାଲ ନିର୍ବାଚନ ଆସୁଛି, ଭୋଟ ଦେବେନି, ମାଉସୀଙ୍କର ମନ ପ୍ରତିକା ନେବା। ଆଜି କ'ଣ ଅସୁବିଧା ହେଲା, ଆଜି କାହିଁକି ଆସିଲା? ଅସୁବିଧା ହେଲା ଲେଖାରେ ଆମକୁ ଚାଉଳ କାର୍ଡ଼ ମିଳୁନି, ଆମକୁ ଆମର ଜମିବାଡ଼ି ନାହିଁ, ଆମକୁ ଓଡ଼ିଆ ବି ଘର ମିଳୁଛି, ଆମକୁ ଚାଉଳ ପତ୍ର ମିଳୁନି। ଏବେ କରୋନା ଟଙ୍କା ପଇସା ଆସିଲା, ସେଟା ମିଳିଲାନି, ଚାଉଳ ପତ୍ର ଆସିଲା, କିଛି ମିଳିଲାନି। ଆମେ ନିଜେ ଯିବୁ, କୋଡ଼ିଏ କାଙ୍କ କୋଡ଼ି ଧରି ଖଟିବୁ, ଖଟିଲେ 5 ଟଙ୍କା ଆଣିବୁ, 5ଟା ପୁଅ ଝିଅକୁ ଜନ୍ମ କରୁଛୁ, ତାଙ୍କୁ ଖାଦ୍ୟ ପାଣି ଦେଇକି ରଖିବୁ। ଆମ ପୁଅ ଝିଅ ବଡ଼ ହେଲେ କୋଡ଼ିଏ କାମେ ଦାମେ ନାଗି ହେଲେ କେରେ କହୁଛନ୍ତି ଏତେ ଚାଉଳ କାର୍ଡ଼ ଦିଅ, ଆମେ ସେ ଚାଉଳ କାର୍ଡ଼ ନାହିଁ, ଆମେ କେଉଁଠୁ ଆଣିକି ଦେବୁ? ଏବେ କରୋନା ହେଲା, ସମସ୍ତଙ୍କୁ କରୋନା ଆସିଲା, ଆମକୁ ଆସିଲା, ଆମକୁ ହେଲାନି, ସେ ଚାଉଳ ମିଳିଲାନି ନା ଟଙ୍କା ମିଳିଲାନି, ହେଲା କିଛି ନାହିଁ। ଭୋଟ ବର୍ଜନ କରି ଆମେ ଭୋଟ ଦେବୁନୁ, ଆମେ ଟୋଟାଲ ଭୋଟ ଦେବୁନୁ, ଯିଏ ଆଉଛି ଆଉ କେଉଁ ସରକାର ଆଉ କେଉଁ ଏମ୍ଏ ଆଉ କିଏ ଆଉ, ଆମେ ଟୋଟାଲ ଭୋଟ ଦେବୁନୁ ନାହିଁ। କହୁ ଦେଖୁଥିଲେ ଯେଉଁଭଳିଆ ଭୋଟ ବର୍ଜନ କରିବେ, କାହିଁକି ଭୋଟ ବର୍ଜନ କରିବେ? ନା ଏମାନଙ୍କର ପ୍ରତିଶ୍ରୁତି ମିଳୁଛି, ପରବର୍ତ୍ତୀ ସମୟରେ ପ୍ରତାରଣା ମିଳୁଛି। ଏମାନଙ୍କର ଅଭିଯୋଗ ହେଲା ଯେତେବେଳେ ସରପଞ୍ଚ ନିର୍ବାଚିତ ହୋଇଥିଲେ, ଯେତେବେଳେ ଏମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କ ରାସନ କାର୍ଡ଼ କରାଯିବ, ଭତ୍ତା ପ୍ରଦାନ କରାଯିବ, କିନ୍ତୁ ବର୍ତ୍ତମାନ ସମୟରେ 5 ବର୍ଷ ବିତିଗଲା, ସରପଞ୍ଚଙ୍କ କାର୍ଯ୍ୟାଳୟ ସରିଗଲା, କାର୍ଯ୍ୟକ୍ରମ ସରିଗଲା, ତେଣୁ ଏପର୍ଯ୍ୟନ୍ତ ସେମାନଙ୍କୁ ଭତ୍ତା ମିଳିଲାନି କି ରାସନ କାର୍ଡ଼ ଖଣ୍ଡେ ମିଳିଲାନି। ତେଣୁ ବାଧ୍ୟ ହୋଇ ସେମାନେ ବର୍ତ୍ତମାନ ସମୟରେ ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି ଯେ ସେମାନେ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ। ତ ଆଶା କରିବା ଏଇଭଳି ଭାବେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏମାନଙ୍କୁ ସଦାଶୀଘ୍ର ସରକାର ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଅନ୍ତୁ, ନଚେତ୍ ଏମାନେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବ୍ରହ୍ମପୁର ବିଷ୍ଣୁ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।